ପିଆଜ ଦର ବେଲଗାମ, ହୁହୁ ହୋଇ ବଢି ଚାଲିଛି ପିଆଜ ମୂଲ୍ୟ। ମାସକରେ ତିନି ଗୁଣା ବଢିଛି ରେଟ, କାଟିଲେ ନୁହେଁ କିଣିଲେ କାନ୍ଦୁଛନ୍ତି ଗ୍ରାହକ। ରାଜ୍ୟରେ ଲଗାତାର ଭାବରେ ବଢି ଚାଲିଛି ପିଆଜ ଦର, କଟକରେ ଏବେ ଅଶୀ ଛୁଇଁଛି ପିଆଜ ଦର। କିଛିଦିନ ପୂର୍ବରୁ ପିଆଜ କିଲୋ ପଚାଶରୁ ପଞ୍ଚାବନ ଟଙ୍କା ଥିବା ବେଳେ ଏବେ ଅଶୀରେ ପହଞ୍ଚିଛି ପିଆଜ ଦର। ଆକାଶ ଛୁଆଁ ହେବା ପରେ ଏବେ ରୋଷେଇ ଘରୁ ଗାୟବ ହୋଇଯାଇଛି ପ୍ୟାକେଜ। ସେପଟେ ଖାଲି ପଡୁଛି ଗ୍ରାହକଙ୍କ ପରିବା ବ୍ୟାଗ, ଯେଉଁ ଘରକୁ କେଜିଏ ଦୁଇ କେଜି ପିଆଜ ଯାଉଥିଲା ଏବେ ଅଢେଇଶହ ଗ୍ରାମ ପିଆଜରେ ସନ୍ତୁଷ୍ଟ ହେବାକୁ ପଡୁଛି। ପିଆଜ ଯେଉଁମାନେ ଦୁଇ କେଜି ଏମିତି କିଣୁଥିଲେ ସେମାନେ ପାଞ୍ଚଶହ ଏମିତି କିଣୁଛନ୍ତି। ଆଉ କନ୍ଦାଇଲାଣି ପିଆଜ, ହୁ ହୁ ହୋଇ ବଢି ଚାଲିଛି ରେଟ। ପୂର୍ବରୁ ଛତ୍ରବଜାରକୁ ଦିନକୁ ଦଶରୁ ବାର ପିଆଜ ଟ୍ରକ୍ ଆସୁଥିବା ବେଳେ ଏବେ ଦିନକୁ ଆସୁଛି ଗୋଟିଏ ଗାଡି। ବଜାରକୁ ପର୍ଯ୍ୟାପ୍ତ ପରିମାଣର ପିଆଜ ଆସୁନଥିବାରୁ ବଢି ଚାଲିଛି ରେଟ୍। ପିଆଜ ମୁଖ୍ୟତଃ ନାସିକରୁ ଆମଦାନୀ ହେଉଥିବା ବେଳେ ସେଠାରେ ପିଆଜ ବନ୍ୟା ବାତ୍ୟା ଯୋଗୁଁ ନଷ୍ଟ ହୋଇଯାଇଛି। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ପିଆଜ ନଷ୍ଟ ହୋଇଯାଇଛି। ନୂଆ ପିଆଜ ବାହାରିବା ଯାଏ ଏଭଳି ଚଢ଼ା ରେଟ୍ ରହିବ ବୋଲି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘ ସଭାପତି ଦେବେନ୍ଦ୍ରନାଥ ସାହୁ କହିଛନ୍ତି। ଏଇଟା ଏଇ ତ ବଢିଆ ରେଟ୍ଟା ଚାଲିଛି ଯେ ଖାଲି କେବଳ ନାସିକ ଉପରେ ସେ ପୁରୁଣା ପିଆଜ ଉପରେ ନିର୍ଭର, ଆଉ ନୂଆ ପିଆଜ ବାହାରିବାରେ ଦୀପାବଳି ପର ହୋଇଯିବ, ତେଣୁ ସେତେବେଳେ ବାହାରିଲା ପରେ ଜଣାପଡ଼ିବ କେତେ ପିଆଜ ସେଠି ହେଇଛି। ବର୍ତ୍ତମାନ ଆନ୍ଧ୍ର ଇଏ ତ ନଷ୍ଟ ହୋଇଯାଇଛି, ତେଣୁ ଏଇ ଯେଉଁ କେତେ ଦିନ ପନ୍ଦର ଦିନ କୋଡ଼ିଏ ଦିନ ଆମେ ଦୀପାବଳି ପରେ ଆମେ ଜାଣିବା, କିନ୍ତୁ ସେ ପର୍ଯ୍ୟନ୍ତ ଏଇଭଳିଆ ଚାଲିବ। ହୁ ହୁ ହୋଇ ବଢି ଚାଲିଛି ପିଆଜ ରେଟ୍, ପ୍ରଭାବିତ ହେଉଛନ୍ତି ଖାଉଟି, ଯାହାର ପ୍ରଭାବ ସିଧାସଳଖ ହାଣ୍ଡିଶାଳ ଉପରେ ପଡ଼ିଛି। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।